ଆକ୍ଚୁଆଲି ଦେଶର ସବୁଠାରୁ ବଡ଼ ଆତଙ୍କବାଦୀ ସଂଗଠନ ହେଉଛି ବିଜେପି ସରକାର। ଏ କଥା କାହିଁ କହିଲି, ଟିକେ ବୁଝ। ତ ଯେତେବେଳେ ବିଜେପି ସରକାର ଆମ ଦେଶରେ ଆସିଲା, ସେଇ ଦିନଠାରୁ ଦେଶରେ ସମସ୍ତଙ୍କ ମନରେ ଖାଲି ଡର। ମଣିଷ ମଣିଷକୁ ଡରୁଛନ୍ତି, ପଶୁକୁ ନୁହେଁ। କେତେବେଳେ କିଏ କାହାକୁ ଆଟାକ୍ କରୁଛି, କେତେବେଳେ କିଏ କାହାକୁ ମାରୁଛି, କେତେବେଳେ କିଏ କାହାକୁ ରେପ୍ କରି ମାରିଦେଉଛି। ଏହିପରି ଅବସ୍ଥା ଆମ ଦେଶରେ ଘଟି ଚାଲିଛି, କିନ୍ତୁ ବିଜେପି ସରକାର ସେ ଉପରେ ଟୋଟାଲି ନଜର ପକାଉଛି। ତ ଏହି ସଂଗଠନକୁ କ'ଣ କୁହାଯାଏ? ଏହି ବିଜେପି ଦଳ କେବଳ ଡକାୟତ ମାନଙ୍କର, କେବଳ ଆତଙ୍କବାଦୀ ମାନଙ୍କର, କେବଳ ପୁଞ୍ଜିପତି ମାନଙ୍କର। ଏହି ସରକାର ଆମ ଲୋକମାନଙ୍କ ପାଇଁ ନୁହେଁ, ଏହି ସରକାର ଆତଙ୍କବାଦୀ ମାନଙ୍କର। ଯଦି ଆତଙ୍କବାଦୀ ମାନଙ୍କର ହେଇନଥାନ୍ତା, ତେବେ ଏହି ସରକାର ଜନତା ଉପରେ ନଜର ପକେଇଥାନ୍ତା। ଯେଉଁମାନେ ତାହାଙ୍କୁ ଭୋଟ କରୁଛନ୍ତି, ସେ ଲୋକମାନଙ୍କ ଉପରେ ଏହି ସରକାର ନଜର ପକେଇଥାନ୍ତା। ଯେଉଁମାନେ ବିଜେପିକୁ ଭୋଟ ଦେଇ ଜିତିଛନ୍ତି, ସେମାନେ ମଧ୍ୟ ଆଜି ଶାନ୍ତିରେ ନାହାନ୍ତି। ଦେଶରେ କେବଳ ଭୋଟ ପାଇଁ ଲୋକମାନଙ୍କୁ ମିଛ କହି ଲୋକମାନଙ୍କ ଠାରୁ ଭୋଟ ଆଦାୟ କରୁଛି। ଭୋଟ ପାଇଲା ପରେ କିଏ କେମିତି ହଉଛନ୍ତି, କିଏ କେମିତି ରହୁଛନ୍ତି, ସେ ଉପରେ ନଜର ନାହିଁ। ତ ଏଇ ସରକାରକୁ କ'ଣ କୁହାଯାଏ? ଦେଶରେ ସମସ୍ତ ଜାତିର, ସମସ୍ତ ବର୍ଣ୍ଣର, ସମସ୍ତ ଧର୍ମର ଲୋକ ରହନ୍ତି। ସେମାନଙ୍କ ମଧ୍ୟରୁ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ଭୋଟ ଦେଇପାରନ୍ତି, କିନ୍ତୁ ସେମାନଙ୍କୁ ବଞ୍ଚିବା ପାଇଁ ଖାଦ୍ୟ ମିଳେ ନାହିଁ। ସେମାନଙ୍କ ମଧ୍ୟରୁ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ଭୋଟ ଦେଇପାରନ୍ତି, କିନ୍ତୁ ରହିବାର ସ୍ଥାନ ନାହିଁ। ସେମାନଙ୍କ ମଧ୍ୟରୁ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ କି ଭୋଟ ଦେଇପାରନ୍ତି, କିନ୍ତୁ ସେମାନଙ୍କର ଆଜି ଘର ଭଙ୍ଗା ଯାଉଛି। ସେମାନଙ୍କ ମଧ୍ୟରୁ ଏମିତି ଲୋକ ଅଛନ୍ତି, ଯେଉଁମାନେ କି ସରକାରଙ୍କୁ ବାଛି ଭୋଟ ଦେଇ ସରକାର ଗଢ଼ନ୍ତି, କିନ୍ତୁ ସେମାନଙ୍କର ଅଧିକାରକୁ ଛଡ଼େଇ ନିଆଯାଉଛି। ଫିର୍ ବି ଏହି ସରକାର ସେମାନଙ୍କ ଉପରେ ନଜର ପକାଉନାହିଁ, କାରଣ ସେ ନିଜେ ଏହି କାମ କରୁଛି। କୋଉଠି ତ ପୁଲିସ ମାନଙ୍କ ସହିତ ଆଦିବାସୀ ମାନଙ୍କର ଯୁଦ୍ଧ। ସମ୍ବିଧାନ ଉପରେ, କାନୁନ ଉପରେ କାହାର ଭୟ ନାହିଁ। କିଏ ତ କାହାକୁ ମର୍ଡର କରୁଛି, କିଏ ତ କାହାକୁ ରେପ୍ କରି ମାରୁଛି। ଦେଶରେ ସମ୍ପୂର୍ଣ୍ଣ ମାତ୍ରାରେ ଗୁଣ୍ଡାଗର୍ଦି ଉପରେ ଗୁଣ୍ଡାଗର୍ଦି ଚାଲିଛି। ତଥାପି ସେ ଉପରେ ସରକାରଙ୍କର ନଜର ନାହିଁ, କାରଣ ସରକାର ବିକି ସାରିଛି। ଏଇ ସରକାର ଗୁଣ୍ଡାଗର୍ଦି ଲୋକମାନଙ୍କର, ଏହି ସରକାର ପୁଞ୍ଜିପତି ମାନଙ୍କର, ହିନ୍ଦୁ ଲୋକମାନଙ୍କର ବି ନୁହେଁ। ଅଧିକାର ପାଇଁ ଆଜି ଲୋକମାନେ କାନ୍ଦୁଛନ୍ତି। ସେହି ଲୋକମାନଙ୍କର ଅଧିକାରକୁ ଆଜି ଛଡ଼େଇ ନେଇଛି ଏଇ ବିଜେପି ସରକାର। ସେ ଅଧିକାର ତ ସମ୍ବିଧାନ ଦେଇଥିଲା, କିନ୍ତୁ ସେଇ ସମ୍ବିଧାନକୁ ଆଜି ଖଣ୍ଡନ କରୁଛି ବିଜେପି ସରକାର। ତ ସବୁଠାରୁ ବଡ଼ ଦେଶଦ୍ରୋହୀ କିଏ? ଯେଉଁଦିନ ବିଜେପି ସରକାର ଆସିଲା, ସେ ଦିନ ଠାରୁ ଆମ ଦେଶର ଜନତାଙ୍କ ଆଖିରେ ଲୁହ ଝରୁଛି, ଆମ ଦେଶର ଜନତାଙ୍କ ମନରେ କଷ୍ଟ ହେଉଛି। ବିଜେପି ସରକାର ଆସିବା ପୂର୍ବରେ ଯେଉଁ ସରକାର ଥିଲା, ସେହି ସମୟରେ ଏହିପରି ଘଟଣା ଘଟୁନଥିଲା ଆମ ଦେଶରେ, ଏହିପରି ଅବସ୍ଥା ହେଉନଥିଲା ଆମ ଦେଶରେ, ଏହିପରି ରେପ୍ ଝିଅମାନଙ୍କୁ କରାହେଉନଥିଲା ଆମ ଦେଶରେ, ଏହିପରି ଆଦିବାସୀମାନଙ୍କ ଉପରେ ଆଟାକ୍ କରାହେଉନଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ ଆମ ଦେଶରେ ଆଦିବାସୀମାନଙ୍କ ଉପରେ ଆଟାକ୍ ହେଉଛି, ଧର୍ମ ଧର୍ମ ଉପରେ ଆଟାକ୍ କରୁଛି, ଜାତି ଜାତି ଉପରେ ଆଟାକ୍ କରୁଛି, ଝିଅମାନଙ୍କୁ ରେପ୍ କରି ମାରି ଦିଆଯାଉଛି ଆଉ ଝିଅମାନଙ୍କୁ ଗାଇବ କରାହେଉଛି। ତଥାପି ସରକାରଙ୍କର ଏହି ଉପରେ ନଜର ନାହିଁ। ତେବେ ନଜର କୋଉ ଉପରେ? ସରକାରଙ୍କର ନଜର କେବଳ ସାରା ଦେଶରେ ଆମେ ରାଜ କରିବୁ, ସାରା ଦେଶରେ ଆମେ ଶାସନ କରିବୁ। ସାରା ଦେଶରେ ଶାସନ କଲେ କିଛି ଲାଭ ନାହିଁ। କେବଳ ଦେଶକୁ ଶାସନ କଲେ କିଛି ହେବ ନାହିଁ। କେବଳ ଦେଶରେ ବିଜେପି ସରକାର ଗଠନ କଲେ କିଛି ହେବ ନାହିଁ। ଦେଶକୁ ଚଳେଇ ପାରିବାର ଅଛି। କେବଳ ମିଛ କହି ଭୋଟ ଆଦାୟ କରୁଛି, କେବଳ ମିଛ କହି ଲୋକମାନଙ୍କ ଠାରୁ ଭୋଟ ନେଉଛି, କିନ୍ତୁ ଦେଶକୁ ଚଳେଇବାର ଆଇଡିଆ ଏଇ ସରକାର ପାଖରେ ନାହିଁ। କାରଣ ଏହି ସଂଗଠନରେ, ଏହି ଦଳରେ କେବଳ ମୂର୍ଖ ଶାସକମାନେ ଅଛନ୍ତି, ଡକାୟତ ଶାସକମାନେ ଅଛନ୍ତି, ଗୁଣ୍ଡାଗର୍ଦିର ଶାସକମାନେ ଅଛନ୍ତି, ରେପିଷ୍ଟ ମାନେ ଅଛନ୍ତି। ଏଇଥିପାଇଁ ତ ଆମ ଦେଶ ଆଜି ପର୍ଯ୍ୟନ୍ତ ଆଗକୁ ଯାଉନାହିଁ। ଆମ ଦେଶର ଶିକ୍ଷାକୁ ଦବେଇ ଦିଆଯାଉଛି, ଆମ ଦେଶର ଅଧିକାରକୁ ଦବେଇ ଦିଆଯାଉଛି, ଆମ ଦେଶର କାନୁନକୁ ଦବେଇ ଦିଆଯାଉଛି, କେବଳ ଅନ୍ଧଭକ୍ତିକୁ ଆଗକୁ ବଢ଼ଉଛି। ଏଠାରେ ମୁଁ ଗୋଟେ କଥା କହିବି, ଏହି ଦଳକୁ କ'ଣ ପାଇଁ ମୁଁ ଆତଙ୍କବାଦୀ କହିଲି। ଯେତେବେଳେ ମୁଁ ଅଷ୍ଟମ ପାଠ ପଢ଼ୁଥିଲି, ସେ ସମୟରେ ପାଖାପାଖି 2009-10ର କଥା, ଆମେ ଜଙ୍ଗଲରେ, ପାହାଡ଼ରେ ଚାଷ କରୁ। ସେଠି ଧାନ ବୁଣୁ ଆଉ ଅନେକ କାନ୍ଦୁଳ, ଅନେକ ବିରି, ଝୁଡ଼ୁଙ୍ଗ ଏମିତି ଚାଷ କରୁ। ହେଲେ ଆମେ ଧାନ ବୁଣିଛୁ ଗୋଟେ ପାହାଡ଼ ଉପରେ। ସେ ପାହାଡ଼କୁ ମୁଁ ଯାଉଥାଏ। ମନେ ଅଛି ଆଜି ପର୍ଯ୍ୟନ୍ତ, ଡିସେମ୍ବର 6 ତାରିଖ, ଶନିବାର ଦିନ ସକାଳ 6ଟା ଅଧେରେ। ସେ ସମୟରେ ମୁଁ ଯାଉଥାଏ, ବାଟରେ ମୋତେ ଆତଙ୍କବାଦୀ ମାନେ ଅଟକେଇଲେ। ସେ ସମୟରେ ମୁଁ ଅଷ୍ଟମ ପାଠ ପଢ଼ୁଥାଏ, ମୁଁ ଟିକେ ଛୋଟ ଥିଲି। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଟିକେ ଡରିଗଲି। ଡରିକି ମୁଁ ଟିକେ ଥରିଲି। ଥରିଲା ପରେ ଆତଙ୍କବାଦୀ ମାନେ ମୋତେ ପଚାରିଲେ, "କୁଆଡ଼େ ଯାଉଛୁ?" "ମୁଁ ପଦ୍ରକୁ ଯାଉଛି, ଆମର ଧାନ ଲଗେଇଛୁ, ଧାନ ଜଗିବାକୁ ଯାଉଛି," ମୁଁ କହିଲି। ସେମାନେ ଆମ ପଦ୍ର ତଳ ପଟେ ସେଠି ବସା ବାନ୍ଧିକି ଥିଲେ। ଏହାପରେ ମୋତେ ତାଙ୍କ ଲିଡର ପାଖକୁ ନେଇଗଲେ। ଲିଡର ମୋତେ ପଚାରିଲେ, "କେତେ ପାଠ ପଢୁଛୁ?" ମୁଁ କହିଲି, "ଅଷ୍ଟମ।" ତାପରେ ପଚାରିଲେ, "ପାଠ ପଢି କ'ଣ କରିବୁ?" ମୁଁ କହିଲି, ମୋର ଏମିତି କିଛି ଲକ୍ଷ୍ୟ ନାହିଁ, ଯେକୌଣସି ଯଦି ସରକାରୀ ଚାକିରି ମିଳେ ତେବେ ମୁଁ କରିବି। ତାପରେ ମୋତେ କହିଲେ, ତମର ନାମ କ'ଣ? ଆକ୍ଚୁଆଲି ମୋର ଅରିଜିନାଲ ନାଁ ଦେଲି ନାହିଁ, ମୋର ପ୍ରକୃତ ନାଁ ମୁଁ କହିଲି ନାହିଁ। ସେମାନେ ମୋ ସହିତ ବହୁତ କଥାବାର୍ତ୍ତା ହେଲେ ଆଉ ଅନେକ ମାନେ ଡରେଇଲେ ମଧ୍ୟ, ଡରେଇଲେ ମଧ୍ୟ, କିନ୍ତୁ ମୁଁ ଡରିଲି ନାହିଁ। ତଥାପି ଟିକେ ଟିକେ ମୁଁ ଡରିଲି, କାରଣ ସେମାନେ ଯଦି ମୁଁ ଯେକୌଣସି ଗୋଟେ କଥା କହିବି, ତେବେ ସେମାନେ ମୋତେ ବନ୍ଧୁକ ଦେଖାନ୍ତି। ଆମ ପଦର ତଳ ପଟେ ସେମାନେ ମୋତେ ରଖିଲେ, ରଖିକି ଅନେକ ପଚରା ଉଚରା କଲେ। ବଡ଼ ହେଇକି କ'ଣ କରିବୁ, ଆମେ କ'ଣ ପାଇଁ ଜଙ୍ଗଲରେ ବୁଲୁଛୁ, ଆମେ କାହା ପାଇଁ ଲଢୁଛୁ, ଏଇସବୁ ପ୍ରଶ୍ନ ମୋତେ ପଚାରିଲେ। ଏ କଥା ମୁଁ ଜାଣିନି, ତମେ କ'ଣ ପାଇଁ ବୁଲୁଛ, କ'ଣ ପାଇଁ ଲଢୁଛ ଆଉ କାହା ପାଇଁ ଲଢୁଛ, ଏ କଥା ମୋତେ ଏତେ ଜଣା ନାହିଁ, ଏମିତି କହିଲି, କାରଣ ମୁଁ ଛୋଟ ଥିଲି ସେ ସମୟରେ। ଆଜି ସେ କଥା ମନେ ପଡୁଛି। ଆକ୍ଚୁଆଲି ସେମାନେ ସତ କଥାଟା କହିଥିଲେ। ଦେଖନ୍ତୁ, ଆଗକୁ ମୁଁ କହୁଛି। ସେମାନେ ଅନେକ କ୍ୱେଶ୍ଚିନ୍ ମୋତେ କଲେ, ମୁଁ ତାଙ୍କର ଉତ୍ତର ଦେଇପାରିଲି ନାହିଁ। ଆଉ ସେମାନେ କହିଲେ, ଆମେ ଆଦିବାସୀମାନଙ୍କ ପାଇଁ ଲଢୁଛୁ, ଆମେ ଦଳିତ ଲୋକମାନଙ୍କ ପାଇଁ ଲଢୁଛୁ। ଅବଶ୍ୟ ଭାରତ ସ୍ୱାଧୀନ ହେଇଛି, ଅବଶ୍ୟ ସମ୍ବିଧାନରେ ଲେଖା ହେଇଛି ଆଦିବାସୀମାନଙ୍କୁ ଆଉ ଦଳିତ ଲୋକମାନେ ଆଉ ସର୍ବଧର୍ମ ସମାନ ବୋଲିକି ଲେଖା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁ ଦଳିତ ଲୋକ, କେଉଁ ଆଦିବାସୀ ସ୍ୱାଧୀନ ପାଇନାହାନ୍ତି। ସେମାନେ ବଡ଼ ଜାତିର ଲୋକମାନଙ୍କ ଦ୍ୱାରା ଶାସିତ ହେଉଛନ୍ତି, ସେମାନେ ପୁଞ୍ଜିପତି ଲୋକମାନଙ୍କ ଦ୍ୱାରା ଶାସିତ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର କହିବାର ହକ୍ ସେମାନଙ୍କୁ ମିଳିନାହିଁ, ଏଇଥିପାଇଁ ଆମେ ଲଢୁଛୁ ବୋଲି ସେମାନେ କହିଥିଲେ। ତାପରେ ଏଠାରେ ମୁଁ ଗୋଟେ ପ୍ରଶ୍ନ କଲି, ଯଦି ଲଢୁଛ ତେବେ ତ୍ରିରଙ୍ଗା ପତାକା କାଢି ତମେ କଳା ପତାକା ଉତ୍ତୋଳନ କରିବାର କାରଣ କ'ଣ, ମୁଁ ପଚାରିଲି। ତାପରେ ସେମାନେ କହିଲେ, ଆକ୍ଚୁଆଲି ଆମ ଦେଶ ସ୍ୱାଧୀନ ହେଇଛି, ଆମ ଦେଶର ଲୋକମାନେ ସ୍ୱାଧୀନ ହେଇନାହାନ୍ତି। ସେ ସମୟରେ ମୁଁ ପାଠ ପଢୁଥିଲି। ମୁଁ ସ୍ୱାଧୀନ ଦେଶର ନାଗରିକ ବୋଲି ମୁଁ ନିଜକୁ ଗର୍ବିତ କରୁଥିଲି, କିନ୍ତୁ ଜାଣିନଥିଲି ଆମ ଦେଶରେ ଆଜି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ସ୍ୱାଧୀନତାକୁ ଉପଭୋଗ କରିପାରିନାହାନ୍ତି। ଆଜି ମଧ୍ୟ ଲୋକମାନେ ଅଛନ୍ତି ଯେଉଁମାନେ ସ୍ୱାଧୀନ ହେଇଛି ବୋଲି ଜାଣିନାହାନ୍ତି, କାରଣ ସେମାନଙ୍କର ଅଧିକାରକୁ, ସେମାନଙ୍କର ସ୍ୱାଧୀନତାକୁ ସରକାର ଛଡ଼େଇକି ନେଉଛି। ସେ କଥା ମନେ ପଡ଼ିଲା, ତାପରେ ମୁଁ ଏହି ଭିଡ଼ିଓ ବନାଉଛି। ସେ ଲୋକମାନେ ଆହୁରି କହିଲେ, ଆମ ଦେଶ ସମ୍ବିଧାନରେ ଲେଖା ହେଇଛି ଯେ ସମସ୍ତ ଲୋକମାନଙ୍କୁ ଅଧିକାର ସମାନ ଭାବରେ ଦିଆଯାଇଛି। ସମ୍ବିଧାନରେ ଲେଖା ହେଇଛି ଯେ ସବୁ ଧର୍ମର ଲୋକମାନେ ସମାନ, କିନ୍ତୁ ସେଇ ସମ୍ବିଧାନ ଆଜି ଆମ ଦେଶରେ କାମ କରୁନାହିଁ। ଏମିତି ସମୟ ଆସିବ ଦେଖିବୁ, ସେ ସମୟରେ କିଏ କାହାକୁ ପଚାରିବେ ନାହିଁ, କାନୁନକୁ ହାତେଇ ନେବେ ଆଉ ସରକାର ସେମାନଙ୍କୁ କଣ୍ଟ୍ରୋଲ କରିପାରିବ ନାହିଁ। ଏଇଥିପାଇଁ ଆମେ ଲଢୁଛୁ। ଆମର ଜଙ୍ଗଲ ବୁଲିବାର କାରଣ ହେଉଛି ଆମକୁ ସରକାର କିମ୍ବା କାନୁନ ଆମକୁ ଅଧିକାର ଦେଇନି ଯେ ଆମେ ପବ୍ଲିକରେ ବୁଲିକି ଲୋକମାନଙ୍କ ପାଇଁ ଲଢ଼ିବୁ। ଯେହେତୁ ଆମ ପାଖରେ ବନ୍ଧୁକ ଅଛି, ଏଇଥିପାଇଁ ଆମେ ଜଙ୍ଗଲ ବୁଲୁଛୁ ବୋଲି ସେମାନେ ବହୁତ କଥା କହିଲେ। ଆଉ ଅନେକ କଥା କହିଲେ, ମୋତେ ଏତେ ମନେ ପଡ଼ୁନାହିଁ, ଯେହେତୁ ମୁଁ ସେ ସମୟରେ ଛୋଟ ଥିଲି, ଅଷ୍ଟମ ପାଠ ପଢ଼ୁଥିଲି। କାରଣ ମୁଁ ସେ ସମୟରେ ଡରୁଥାଏ ସେମାନଙ୍କୁ। ସେମାନେ ମୋର ଚାରିପଟରେ ଘେରିଲେ, ଚାରିପଟେ ଘେରିକି ମୋତେ ବହୁତ କଥା କହିଲେ। ଆକ୍ଚୁଆଲି ସ୍ୱାଧୀନ ପାଇଛୁ ବୋଲି ଆମେ କହୁଛୁ, କିନ୍ତୁ ଆମେ ସ୍ୱାଧୀନ ପାଇନୁ। ଏମିତି ସମୟ ଆସିବ, ଆମର ସ୍ୱାଧୀନତାକୁ ଛଡ଼େଇକି ନିଆଯିବ, ଜାତି ଜାତି ଉପରେ ଉଠିବ, ଧର୍ମ ଧର୍ମ ଉପରେ ଉଠିବ, ସେତେବେଳେ ଆମ କଥା ମନେ ପକେଇବୁ ବୋଲି ସେମାନେ କହିଥିଲେ। ଏହି କଥା ଏବେ ମନେ ପଡୁଛି, ତାପରେ ଏହି ଭିଡ଼ିଓଟାକୁ ବନେଇବା ପାଇଁ ବାଧ୍ୟ ହେଲି। ଆକ୍ଚୁଆଲି ସେମାନେ କହିଥିଲେ ପ୍ରକୃତରେ ସତ କଥା। ସେମାନେ ଆକ୍ଚୁଆଲି ଭୁଲ ନଥିଲେ। ସମ୍ବିଧାନ ପାଇଁ, ସ୍ୱାଧୀନତା ପାଇଁ, ଲୋକମାନଙ୍କର ଅଧିକାର ପାଇଁ ସେମାନେ ଲଢୁଥିଲେ, କିନ୍ତୁ ଆମ ଲୋକମାନେ ଜଣକୁ ଟାର୍ଗେଟ କରି ସେ ଜାଗାରେ ପଶି ସେ ଲୋକମାନଙ୍କୁ ଖରାପ କଲେ। ଆକ୍ଚୁଆଲି ସେମାନେ ଖରାପ ନଥିଲେ। ମୁଁ ଏ କଥା ସେମାନଙ୍କୁ ସପୋର୍ଟ କରି କହୁନାହିଁ, ସେମାନେ ଯୋଉ କଥା କହିଥିଲେ ସେ କଥାକୁ ସପୋର୍ଟ କରି ମୁଁ କହୁଛି। ସେ ସମୟରେ ସରକାର ଆତଙ୍କବାଦୀ ମାନଙ୍କୁ ଖୋଜିବା ପାଇଁ ଫୋର୍ସ ପୁଲିସକୁ ଜଙ୍ଗଲ ଜଙ୍ଗଲ ବୁଲେଇଲା। ଜଙ୍ଗଲ ଜଙ୍ଗଲ ବୁଲିଲେ, ଆତଙ୍କବାଦୀ ମାନଙ୍କୁ ଆରେଷ୍ଟ କଲେ, ଆତଙ୍କବାଦୀ ମାନଙ୍କୁ ଖତମ କଲେ। ସେ ସମୟରେ ଦେଶ ଶାନ୍ତିରେ ଥିଲା, କାରଣ ସେମାନଙ୍କ ଡରରେ କିଏ ଧର୍ମ ଉପରେ ଧର୍ମ ଉଠୁନଥିଲେ, ଜାତି ଉପରେ ଜାତି ଉଠୁନଥିଲେ। କିନ୍ତୁ ଏବେ ଯେଉଁ ଆତଙ୍କବାଦୀ ମାନେ ବାହାରିଛନ୍ତି, ସୋସିଆଲ ମିଡିଆରେ ପବ୍ଲିକରେ ଜଣକୁ ମାରୁଛନ୍ତି, ଜଣକୁ ହାଣୁଛନ୍ତି, ଗାଈ ରକ୍ଷା ନାଁରେ, ଗାଈକୁ ସୁରକ୍ଷା ଦେବା ନାଁରେ, ଜାତି ନାଁରେ ଆଉ ଧର୍ମ ନାଁରେ ଯୋଉ ଏବେ ଆତଙ୍କୀ ଖେଳୁଛନ୍ତି ଦେଶରେ, ସେମାନଙ୍କୁ ଧରିବ କିଏ? ଯଦି ବିଜେପି ସରକାର ଏତିକି ଦମ ଅଛି, ତେବେ ସେମାନଙ୍କୁ ଆରେଷ୍ଟ କରୁନାହିଁ କ'ଣ ପାଇଁ? ଏତିକିରେ ଜଣା ପଡୁଛି ଆକ୍ଚୁଆଲି ବିଜେପି ସରକାର ପାଖରେ କାହାର ଦମ ନାହିଁ। ଯଦି ଦମ ଥାନ୍ତା ନା, ତେବେ ଏହି ଲୋକମାନଙ୍କୁ ଏହି ବିଜେପି ସରକାର ସମସ୍ତଙ୍କୁ ଆରେଷ୍ଟ କରିଥାନ୍ତା। ଓଡ଼ିଶାରେ ପସ୍କୋ ଭଳିଆ ଆଇନ ଅଛି, କିନ୍ତୁ ଓଡ଼ିଶାରେ ଅନେକ ରେପ୍ ହଉଛି, ଅନେକ ମର୍ଡର ହଉଛି, ପବ୍ଲିକରେ ମର୍ଡର କରି ଭିଡ଼ିଓ ବନେଇକି ଅପଲୋଡ କରୁଛନ୍ତି। ତେବେ ଏମାନଙ୍କୁ ଆରେଷ୍ଟ କେବେ କରାହବ? ତେବେ ଏମାନଙ୍କୁ କେବେ ରଖାଯିବ? ଏଇ ସବୁ ବନ୍ଦ ହେବ କେବେ? ଖାଲି ସାରା ଦେଶରେ ଶାସନ କଲେ କିଛି ଭ୍ୟାଲ୍ୟୁ ନାହିଁ। ଲୋକମାନେ କ'ଣ ଚାହୁଁଛନ୍ତି ସେ ଉପରେ ନଜର ପକେଇବାର ଅଛି। କେବଳ ମିଛ କହି ଦେଶରେ ଶାସନ କଲେ ହେବନି। ମିଛ କହି ଦେଶକୁ ଶାସନ କରିବା ଦ୍ୱାରା ଆଜି ଆମ ଦେଶ ଏତେ ତଳକୁ ଖସୁଛି। ପୂର୍ବ ସରକାର, ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ମେଡିକାଲ କଲେଜ, ୟୁନିଭର୍ସିଟି, ଆଇଆଇଟି, ଏମିତି ଅନେକ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ତିଆରି କରିଥିଲା। ବିଜେପି ସରକାର ଦେଇଛି କ'ଣ? ବିଜେପି ସରକାର ସେ ସମସ୍ତଙ୍କୁ ବିକିବାରେ ଲାଗିଛି, ସେ ସମସ୍ତଙ୍କୁ ନଷ୍ଟ କରିବାରେ ଲାଗିଛି। ଆମେ ଏମିତିକା ଦେଶରେ ବଞ୍ଚୁଛେ ଯେ ଏହି ଦେଶରେ ଆମର ଏଜୁକେସନ୍ କିଛି ଭ୍ୟାଲ୍ୟୁ ହିଁ ନାହିଁ। ଆକ୍ଚୁଆଲି ଦେଶକୁ ବଢ଼େଇବାର ଅଛି ତ ଏଜୁକେସନ୍ ନିହାତି ଜରୁରୀ। ମୁଁ ଆତଙ୍କବାଦୀମାନଙ୍କର କଥା କହିଲି ବୋଲି ଆତଙ୍କବାଦୀମାନଙ୍କୁ ମୁଁ ସପୋର୍ଟ କରୁନି, କିନ୍ତୁ ସେମାନେ ଯେଉଁ କଥା ମୋତେ କହିଥିଲେ, ସେ କଥା ଆଜି ମୋତେ ମନେ ପଡ଼ିଲା। ଆକ୍ଚୁଆଲି ଦେଶ ସ୍ୱାଧୀନ ହେଇଛି ସତ, ଇଂରେଜମାନଙ୍କ ଠାରୁ ସ୍ୱାଧୀନ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଶ ଗୋଲାମ ଅଛି। କାହାର ଗୋଲାମରେ? ବଡ଼ ଜାତିର ଗୋଲାମରେ, ହିନ୍ଦୁ ଧର୍ମରେ ଥିବା ଆତଙ୍କବାଦୀ ଲୋକମାନଙ୍କ ଗୋଲାମରେ। ସେମାନଙ୍କ ଠାରୁ ସ୍ୱାଧୀନ କେବେ ହେବ? ସରକାର ସେମାନଙ୍କୁ ସପୋର୍ଟ କରୁଛି, କାରଣ ସରକାର ସେମାନଙ୍କର। ସରକାର ସେମାନଙ୍କୁ ସପୋର୍ଟ କରୁଛି ଯେଉଁମାନେ ଆତଙ୍କବାଦୀ, ଯେଉଁମାନେ ଦେଶଦ୍ରୋହୀ, ସେ ଲୋକମାନଙ୍କୁ ସପୋର୍ଟ କରୁଛି। ଦେଶର ଗାଦାର ତ ସେମାନେ, ଯେଉଁମାନେ ଦେଶରେ ଆତଙ୍କୀ ଖେଳୁଛନ୍ତି, ଯେଉଁମାନେ ଦେଶରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଯେକୌଣସି ମୁସଲିମ ଗାଦାର ନୁହେଁ କି ଯେକୌଣସି ଖ୍ରୀଷ୍ଟିଆନ ଗାଦାର ନୁହେଁ। ଆକ୍ଚୁଆଲି ଗାଦାର ହେଉଛନ୍ତି ହିନ୍ଦୁ ଧର୍ମରେ ଥିବା ଏହି ଲୋକମାନେ। ହିନ୍ଦୁ ଧର୍ମରେ ଥିବା ଲୋକମାନଙ୍କୁ ମୁଁ ସମସ୍ତଙ୍କୁ କହୁନାହିଁ, ଯେଉଁମାନେ କି ବିଜେପି ସରକାରର ପୋଷା କୁକୁରମାନେ, ଯେଉଁମାନେ କି ବିଜେପି ସରକାର ଦ୍ୱାରା ଚାଳିତ ହେଉଥିବା ଏହି ଅନ୍ଧଭକ୍ତମାନେ। ତା ବୋଲି ସମସ୍ତ ହିନ୍ଦୁ ଖରାପ ନୁହନ୍ତି। ସମସ୍ତ ହିନ୍ଦୁ 100% ଭଲ, କାରଣ ସେମାନଙ୍କର ସୋଚ ଅଲଗା ଆଉ ବିଜେପି ସରକାର ଦ୍ୱାରା ଚାଳିତ ହେଉଥିବା ଏହି ଅନ୍ଧଭକ୍ତ କୁକୁରମାନେ, ସେମାନେ ଅଲଗା। ତେବେ ଭାବନ୍ତୁ, ଦେଶ କୁଆଡ଼େ ଯାଉଛି? ଧର୍ମ ନାଁରେ ଭୋଟ ମାଗୁଛି ଆଉ ଗାଈ ସୁରକ୍ଷା ନାଁରେ ଭୋଟ ମାଗୁଛି, କିନ୍ତୁ ମଣିଷକୁ ସୁରକ୍ଷା ନାଁରେ ଭୋଟ କେବେ ମାଗିନାହିଁ। ମଣିଷକୁ ସୁରକ୍ଷା କେମିତି ଦିଆହବ? ମଣିଷକୁ ମରା ହବ ଗାଈ ସୁରକ୍ଷା ନାଁରେ, ମଣିଷକୁ ମରା ହବ ଧର୍ମ ନାଁରେ, ମଣିଷକୁ ମରା ହବ ଜାତି ନାଁରେ। ତେବେ ମଣିଷ ପଣିଆ ଗଲା କୁଆଡ଼େ? ବିଜେପି ସରକାର ଆସିଲା ପରେ ଭାରତରେ ମଣିଷ ପଣିଆ ଖତମ, ଟୋଟାଲ ଖତମ ହେଇଯାଇଛି। ତେବେ ପଶୁର ଜୀବନ ମଣିଷ ଠାରୁ ଅଧିକ କି? ପଶୁକୁ ଗାଈ ମାତା କରି ରକ୍ଷା କରି ମଣିଷର ଜୀବନକୁ ନଷ୍ଟ କରାହଉଛି। ତେବେ ଏହି ଗାଈ ବେପାରୀମାନଙ୍କୁ ତ ଆପଣ ଜାଣିଲେ, ସେମାନଙ୍କୁ ଧରିଲେ କାହିଁକି? ଏମାନେ ଯୋଉ ଗାଈକୁ ବେପାରୀ କରି ଟଙ୍କା ରୋଜଗାର କରୁଛନ୍ତି, ଚାନ୍ଦା ନେଉଛି ସରକାର ସେମାନଙ୍କ ଠାରୁ, ସେମାନଙ୍କ ଉପରେ ପଦକ୍ଷେପ ନେଉନି କାହିଁକି? ଆପଣ ଟିକେ ଭାବିବେ। ଯେଉଁମାନେ ଅନ୍ଧଭକ୍ତିରେ ମାତି ଦେଶରେ ଆତଙ୍କ ଖେଳୁଛନ୍ତି, ଆକ୍ଚୁଆଲି ତମେ ମାନେ ପ୍ରକୃତରେ ଆତଙ୍କବାଦୀ, ତମେ ମାନେ ପ୍ରକୃତରେ ଦେଶଦ୍ରୋହୀ। ଯେଉଁମାନେ ଦେଶ ସାରା ଏବେ ଅସୁରକ୍ଷା ସୃଷ୍ଟି କରୁଛ, ଯେଉଁମାନେ ଆଜି ଦେଶରେ ଅଶାନ୍ତି ବାତାବରଣ ସୃଷ୍ଟି କରୁଛ, ଆକ୍ଚୁଆଲି ପ୍ରକୃତରେ ତମେ ମାନେ ହଉଛ ଆତଙ୍କବାଦୀ, ଦେଶଦ୍ରୋହୀ ହଉଛ ତମେ। ତମମାନଙ୍କ ଦ୍ୱାରା ଆଜି ଦେଶ ଅସୁରକ୍ଷାରେ, ତମ ପରି ଲୋକମାନଙ୍କ ଦ୍ୱାରା ଆଜି ଦେଶ ଅଶାନ୍ତି ଜୀବନ କାଟୁଛି। ଏଠାରେ ଗୋଟେ ମୁଁ କଥା କହିବି। ଟାଉନ ଏରିଆରେ ଟ୍ରାକ୍ଟରରେ ଚାଷ କରନ୍ତି, କିନ୍ତୁ ଯେଉଁମାନେ କି ମାଳ ଅଞ୍ଚଳରେ ରୁହନ୍ତି, ପାହାଡ଼ ଉପରେ ରୁହନ୍ତି, ସେମାନେ ଟ୍ରାକ୍ଟର ଦ୍ୱାରା ଚାଷ କରନ୍ତି ନାହିଁ, କାରଣ ସେମାନଙ୍କୁ ଗାଈ ଦରକାର ନିହାତି। ସେମାନେ ଗାଈ ଦ୍ୱାରା ନଙ୍ଗଳ ସହିତ ସେମାନେ ହଳ କରନ୍ତି ଆଉ ଚାଷ କରନ୍ତି। ଗାଈ ଯୋଉ ବିକ୍ରି ହଉଛି, ଖାସ୍ ଖାଇବା ପାଇଁ ନୁହେଁ। ଗାଈ ବିକ୍ରି ହଉଛି ଚାଷ ପାଇଁ, ଗାଈ ବିକ୍ରି ହଉଛି ହଳ କରିବା ପାଇଁ। ଆଉ କିଏ ତ ଯିଏ ଖାଉଛନ୍ତି, ସେମାନେ ତ ଖାଇବା ପାଇଁ ନେଉଛନ୍ତି। ଯଦି ଗାଈ ଆଣିବା ବନ୍ଦ ହବ, ତେବେ ଏଇ ଯୋଉ ମାଳ ଅଞ୍ଚଳରେ ରହୁଥିବା ଚାଷୀମାନଙ୍କୁ କ'ଣ ଦିଆହବ? ସେମାନେ ହଳ କରି ଚାଷ କରନ୍ତି, ସେମାନଙ୍କୁ ଦିଆହବ କ'ଣ? ଯେଉଁମାନେ ହଳ କରି ଚାଷ କରନ୍ତି, ସେମାନଙ୍କୁ ମିଳିବ କ'ଣ ସରକାର ଦ୍ୱାରା? ସେଠି ତ ଟ୍ରାକ୍ଟର ଚାଲିବନି। ସେମାନେ ପାହାଡ଼ରେ, ଜଙ୍ଗଲରେ ସେମାନେ ହଳ କରି ଚାଷ କରନ୍ତି, ସେମାନଙ୍କୁ ଦିଆହବ କ'ଣ? ତ ଯେଉଁମାନେ ଚାଷ କରିବା ପାଇଁ କିଣୁଛନ୍ତି, ସେମାନଙ୍କ ମନରେ କଷ୍ଟ। ଆକ୍ଚୁଆଲି ସେମାନେ ହାତରେ ଚାଷ କରିପାରିବେନି, ସେମାନଙ୍କୁ ଗାଈ ନିହାତି ଦରକାର। ଗାଈ ସୁରକ୍ଷା ନାଁରେ ଲୋକମାନଙ୍କୁ ମରା ହଉଛି, ଗାଈ ସୁରକ୍ଷା ନାଁରେ ଲୋକମାନଙ୍କ ଜୀବନକୁ କଷ୍ଟ ଦିଆହଉଛି, ଗାଈ ସୁରକ୍ଷା ନାଁରେ ଲୋକମାନଙ୍କ ମନରେ କଷ୍ଟ ଦିଆହଉଛି। ତେବେ ଲୋକମାନେ ଚାଷ କରିବେ କେମିତି? ଆଜି ମୁଁ ଏହି ଭିଡ଼ିଓ ବନେଇବାର କାରଣ ହେଉଛି, ଆଜି ଆମ ଦେଶର ଲୋକମାନେ କାନୁନକୁ ନିଜ ହାତକୁ ନେଇଛନ୍ତି। ଯେଉଁମାନେ କି ନିଜକୁ ହିନ୍ଦୁ କହି ଲୋକମାନଙ୍କ ଜୀବନରେ ଆତଙ୍କୀ ଖେଳୁଛନ୍ତି, ଏମାନେ ଯଦି ବେଦ ପୁରାଣ ପଢ଼ିଥାନ୍ତେ, ତେବେ ଏ ଉପରେ ଏମାନଙ୍କର ଜ୍ଞାନ ଆସିଥାନ୍ତା। ଆକ୍ଚୁଆଲି ଏମାନଙ୍କର ଜ୍ଞାନ ଏ ଉପରେ ନାହିଁ। ଏମାନଙ୍କୁ ବ୍ଲାଇଣ୍ଡ ମ୍ୟାନ୍ କୁହାଯାଏ, ଏମାନଙ୍କୁ ଅନ୍ଧଭକ୍ତ କୁହାଯାଏ। ଏମାନେ ଅନ୍ଧଭକ୍ତରେ ମାତି ଯାଇଛନ୍ତି। ଏମାନଙ୍କୁ, ଏଇ ମୂର୍ଖମାନଙ୍କୁ ବିଜେପି ସରକାର ଅନ୍ଧଭକ୍ତର ଦଳ ଗଠନ କରି ସାରା ଦେଶରେ ଆତଙ୍କୀ ଖେଳଉଛି। ଆକ୍ଚୁଆଲି ପ୍ରକୃତରେ ଦେଶଦ୍ରୋହୀ ହେଉଛି ବିଜେପି ସରକାର। ଆକ୍ଚୁଆଲି ପ୍ରକୃତର ଆତଙ୍କବାଦୀର ସଂଗଠନ ହେଉଛି ବିଜେପି ସରକାର। ରହିଲି, ଜୟ ହିନ୍ଦ।